ସ୍କୁଲ ଆଗରେ ଟ୍ରାନ୍ସଫର୍ମର ମେସିନ୍, ବିପଦରେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଟିକାବାଲି ଅଧୀନସ୍ଥ ଛତିଝରା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ 139 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ସମ୍ମୁଖରେ ରହିଛି ବିଦ୍ୟୁତ୍ ଖୁଣ୍ଟ ଏବଂ ସେହି ଖୁଣ୍ଟରେ ଲାଗିଛି ଟ୍ରାନ୍ସଫର୍ମର ମେସିନ୍। ସେହି ବିଦ୍ୟୁତ୍ ଖୁଣ୍ଟରେ କୌଣସି ପ୍ରକାର ବ୍ୟାରିକେଡ୍ କରାଯାଇ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଖେଳକୁଦ କରିବା ସମୟରେ କେତେବେଳେ ଛାତ୍ରଛାତ୍ରୀମାନେ କୌଣସି ସମୟରେ ଯଦି ହଠାତ୍ ମାରିଦିଅନ୍ତି, ତାହେଲେ ଜୀବନ ଚାଲିଯିବ ତାହା କହିହେବ ନାହିଁ। ଏହି ସ୍କୁଲ ସାମ୍ନାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟୁତ୍ ବିଭାଗ ମୃତ୍ୟୁର ଖୁଣ୍ଟ ଝୁଲାଇ ରଖିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଦୈନନ୍ଦିନ ଶହ ଶହ ଲୋକମାନେ ଏବଂ ଗାଈ ଗୋରୁ, ଛେଳି ମେଣ୍ଢା ଭଳି ଅନେକ ଜୀବଜନ୍ତୁ ମଧ୍ୟ ପ୍ରାଣ ଚାଲିଯିବାର ସମ୍ଭାବନା ରହିଛି। କିନ୍ତୁ ବିଦ୍ୟୁତ୍ ବିଭାଗ ସବୁ ଜାଣିଶୁଣି ନିଦ୍ରାରେ ଶୋଇପଡ଼ିଛନ୍ତି। ଏନେଇ ଆମେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ରାଜା ବିଶ୍ୱଜିତ ମୋହନ ଚରଣକୁ ପଚାରି ବୁଝିଲୁ ଯେ ସିଏ କହିଲେ, "ମୁଁ ଦେଖିନାହିଁ କି ଜାଣିନାହିଁ। ତେଣୁ ମୁଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବ" ବୋଲି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ସ୍କୁଲର ବର୍ତ୍ତମାନ ସଭାପତି ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା କ'ଣ କହିବେ। ମ୍ୟାଡ଼ାମ୍, ଆଉ ଏ ଯେଉଁ ସ୍କୁଲ, ଆପଣଙ୍କ ନାଁ କ'ଣ? ମୋ ନାଁ ରତ୍ନାବତୀ ବେହେରା। ମୁଁ ଛତିଜାର ସ୍କୁଲ ସଭାପତି ଅଛି। ସଭାପତି ଅଛନ୍ତି ଯେ, ଏ ଯେଉଁ ସ୍କୁଲ ପରିସରରେ ସାମ୍ନାରେ ଯେଉଁ ରହିଛି ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମ, ଏ ଯେଉଁ ଚାରିଆଡ଼େ ପିଲାମାନେ ପାଠ ପଢ଼ୁଛନ୍ତି, ଖେଳାକୁଦ କରୁଛନ୍ତି, କେତେବେଳେ ଯଦି ଏଠି ଯଦି ହାତ ମାରିଦେବେ ବୋଲେ ତ ଜୀବନ ପଳେଇବ। ଏ ବିଷୟରେ ଆପଣ କ'ଣ କହିବେ? ଏ ବିଷୟରେ ତ ମୁଁ କହିବି, ଏଇଟା ବିଦ୍ୟୁତ ଏଠି ବ୍ୟାରିକେଡ୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଲାଇନ୍ ଡିପାର୍ଟମେଣ୍ଟକୁ ଅନୁରୋଧ। ଆଉ ପିଲାମାନେ ଖେଳୁଛନ୍ତି, ଖେଳ ପଡ଼ିଆ ତ ଆମର ଆଉ କୁଆଡ଼େ ନାହିଁ ସାମ୍ନାରେ, ଆଉ ସ୍କୁଲ ଏରିଆ। ଏଇଟା ନିହାତି ବ୍ୟାରିକେଡ୍ କଲେ ପିଲାମାନଙ୍କର ସୁରକ୍ଷିତ ରୁହନ୍ତେ। ଯଦି ଭବିଷ୍ୟତରେ କେଉଁ ପିଲା ଯଦି ହାତ ମାରିଦେବ, ମରିଗଲେ କିଏ ଦାୟୀ? ହେଡ଼ମାଷ୍ଟର ଦାୟୀ, ସଭାପତି ଦାୟୀ, ସମସ୍ତେ ଦାୟୀ ହେବେ। ସେଥିପାଇଁ ଏଇଟା ବ୍ୟାରିକେଡ୍ ସୁବିଧା ପାଇଁ ବ୍ୟବସ୍ଥା କରନ୍ତୁ, ଲାଇନ୍ ଡିପାର୍ଟମେଣ୍ଟକୁ ଅନୁରୋଧ। ଦେଖନ୍ତୁ, ଯିଏ ସ୍କୁଲର ସଭାପତି କହୁଥିଲେ, ସ୍କୁଲର ଯେଉଁ ପିଲାମାନେ ଖେଳିବା ପାଇଁ ପଡ଼ିଆ ନଥିବାରୁ ସାମ୍ନାରେ ଖେଳୁଛନ୍ତି। ଏ ସାମ୍ନାରେ ଯେଉଁ ରହିଛି ଟ୍ରାନ୍ସଫର୍ମ ମେସିନ୍, କେତେବେଳେ ଏ ଛୁଆମାନେ, କୋମଳମତି ଛୁଆମାନେ, ଆପଣମାନେ ଦେଖିପାରୁଥିବେ, ଏ ଛୁଆମାନେ ଯଦି ତାଙ୍କ ହାତ ବି ସେଇଠି ପାଇଯିବ, ଯଦି ହାତ ମାରିଦେଲେ କେତେବେଳେ ଜୀବନ ବି ଚାଲିପାରନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଯିଏ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ସାର୍, ଆପଣଙ୍କର ନାଁ? ରମେଶ ଚନ୍ଦ୍ର ବରାଳ। ଯେଉଁ ଦେଖୁଛନ୍ତି ସାର୍, ଆପଣଙ୍କର ଯେଉଁ ସ୍କୁଲ ରହିଛି, ହଷ୍ଟେଲ ରହିଛି, ପ୍ରତ୍ୟେକ ଦିନ ରାସ୍ତାରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ଖେଳକୁଦ କରୁଛନ୍ତି। ଏ ଯେଉଁ ଟ୍ରାନ୍ସଫର ମେସିନ୍ ଏ ଯେଉଁ ରହିଛି, ଏତେ ତ ଆଗାମୀ ଦିନରେ ବି ଛାତ୍ରଛାତ୍ରୀମାନେ କେତେବେଳେ ଯଦି ହାତ ମାରିଦେବେ, ଯଦି ଜୀବନ ବି ଚାଲି ଯାଇ ଯିବ। ଏ ବିଷୟରେ କ'ଣ କହିବେ ସାର୍? ତା ଚାରିପଟେ ଟିକେ ବାଉଣ୍ଡ୍ରି କରିଦେଲେ ଟିକେ ଭଲ ହୁଅନ୍ତା, ବ୍ୟାରିକେଡ୍ କରିଦେଲେ ଟିକେ ଭଲ ହୁଅନ୍ତା। ଛାତ୍ରଛାତ୍ରୀମାନେ ଟିକେ ସୁରକ୍ଷିତ ଭାବରେ ରକ୍ଷା ପାଆନ୍ତେ। ଏ ବିଦ୍ୟୁତ ଡିପାର୍ଟମେଣ୍ଟକୁ ଅନୁରୋଧ କରିଲେ। ଚାରିପଟେ ପାଚେରୀ ନିର୍ମାଣ କଲେ ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ କି ଖେଳକୁଦ କରିପାରିବେ। ଆପଣ ଶୁଣିଥିଲେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଯିଏ ଅଛନ୍ତି ସ୍କୁଲ ସଭାପତି, ଏ ମନ୍ତବ୍ୟ ରଖିଛନ୍ତି। ତାହେଲେ ବିଦ୍ୟୁତ ବିଭାଗ କିଭଳି ଭାବରେ ଏଇ ପରିସ୍ଥିତିରେ ଟ୍ରାନ୍ସଫର୍ମ ରାସ୍ତା କଡ଼ରେ ସ୍କୁଲ ପରିସରରେ ରଖିଛନ୍ତି, ତ ଆମେ ଜାଣିନୁ କିଭଳି ଭାବରେ ଏଇଟା ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର ବାକି ରହିଲା।